108 ଗରା ସୁବାସିତ ଜଳରେ ମହାପ୍ରଭୁ ଦିବ୍ୟ ସ୍ନାନ କରିବା ପରେ ଏବେ ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି। ଆଜି ଅଣସରର ଷଷ୍ଠ ଦିନ ଏବଂ ଗତକାଲି ମହାପ୍ରଭୁଙ୍କଠାରେ ଫୁଲୁରୀ ତେଲ ଲାଗି କରାଯାଇଥିଲା। ଯେଉଁ ଫୁଲୁରୀ ତେଲ ବଡ଼ ଓଡ଼ିଆ ମଠ ତରଫରୁ ଯୋଗାଯାଇଥିଲା, ଏକ ବର୍ଷ କାଳ ମାଟି ତଳେ ପୋତା ହୋଇକି ରହିଥିଲା। ଘଣା ତେଲ, ଘଣା ପେଡ଼ା, ରାଶି ତେଲ ସହିତ ବିଭିନ୍ନ ସୁଗନ୍ଧିତ ପୁଷ୍ପ ମଧ୍ୟ ପଡ଼ିଥିଲା। ଗତକାଲି ଦୈତପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରୀ ତେଲ ମାଲିସ୍ କରିବା ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ହୋଇଛନ୍ତି। ଆଜି ମହାପ୍ରଭୁଙ୍କର ଓଷ ଲାଗି କରାଯିବ। ଆଜିଠାରୁ ନବମୀ ଅର୍ଥାତ୍ ତିନି ଦିନ ବ୍ୟାପି ମହାପ୍ରଭୁଙ୍କଠାରେ ଓଷ ଲାଗି କରାଯିବ। ଶୁଦ୍ଧଶୁଆର ସେବାୟତମାନେ ଏହି ଓଷ ପ୍ରସ୍ତୁତ କରିଥାନ୍ତି। ଆମେ ସବିଶେଷ ଆଲୋଚନା କରିବା, ଆମ ସହିତ ଗବେଷକ ଯୋଡ଼ିଛନ୍ତି। ଆଜ୍ଞା, ଗତକାଲି ଫୁଲୁରୀ ତେଲ ମାଲିସ୍ ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥତା ଅନୁଭବ କରିଛନ୍ତି। ଆଜିଠାରୁ ତିନି ଦିନ ବ୍ୟାପି ଶୁଦ୍ଧଶୁଆର ସେବାୟତମାନେ ମହାପ୍ରଭୁଙ୍କଠାରେ ଓଷ ଦେବେ ଏବଂ ଦୈତପତି ସେବାୟତମାନେ ମହାପ୍ରଭୁଙ୍କଠାରେ ଓଷ ଲାଗି କରିବେ। କ'ଣ ବିଧି ପରମ୍ପରା ରହିଛି? ମହାପ୍ରଭୁ କେତେ ସୁସ୍ଥ ହେଲେଣି? ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତା ମନୁଷ୍ୟ। ମହାପ୍ରଭୁ ଏଠାରେ ସ୍ୱତନ୍ତ୍ର ଲୀଳା କରୁଛନ୍ତି। ସେଥିପାଇଁ ଜ୍ୱର ହେଲା ପରେ ମହାପ୍ରଭୁ କ'ଣ କରିଛନ୍ତି, ଗୋଟିଏ ଗୋଟିଏ ଉପଚାର ଚାଲିଛି। ସେ ଉପଚାରରେ ପଞ୍ଚମ ଦିବସରେ ମହାପ୍ରଭୁଙ୍କର ଫୁଲୁରୀ ତେଲ ଫୁଲ ଆଉ ସହିତ ତେଲ, ଯେଉଁ ଘଣା ପେଡ଼ା ତେଲ ସହିତ ଯେଉଁ ବିଭିନ୍ନ ପ୍ରକାର ଫୁଲରେ କିସିମିତ ହୋଇଥିବା ଫୁଲ ଫୁଲୁରୀ ତେଲ କାଲି ବିଜେ କରିଥିଲା। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶରୀରରେ ପ୍ରଲେପ କରାଯାଇଛି। ପ୍ରଲେପ କରିବା ଦ୍ୱାରା ମହାପ୍ରଭୁ ଯେଉଁ ଚିତି ଅବସ୍ଥାରେ ଥାନ୍ତି, ଶୋଇକି ଥାନ୍ତି, କାଲି ଟିକିଏ ସୁସ୍ଥ ହେବାର ସମ୍ବାଦ ଯାଇକି ଉଠିକି ବସିଥାନ୍ତି। ସେଥିପାଇଁ ମହାପ୍ରଭୁ ଆଜିଠାରୁ ଯିଏକି ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଓଷ ଲାଗି ହୋଇଥାଏ। ଗୋଟିଏ ଗୋଟିଏ ଆବରଣ ମଧ୍ୟ ପଡ଼ିଥାଏ ଆଉ ଶୁଦ୍ଧ ସୁଆର ଦେଇଥିବା ଯେଉଁ ଚକଟା ଯିଏକି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଝୁଣାରେ ପ୍ରସ୍ତୁତ ହୋଇଥାଏ, ତା ଦ୍ୱାରା ବିଭିନ୍ନ ପ୍ରକାର ଔଷଧୀ ଦ୍ରବ୍ୟ ମଧ୍ୟ ପଡ଼ିଥାଏ। ସେଇ ଯେଉଁ ଓଷମାନ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ପ୍ରଲେପ ହୋଇଥାଏ। ଇଏ ଏକ ବିଧି ବି ବ୍ୟବସ୍ଥା ମହାପ୍ରଭୁଙ୍କୁ ସୁସ୍ଥ କରିବାରେ ମା ସମସ୍ତେ ଲାଗିଛନ୍ତି। ଯେତେବେଳେ ଦୀପର ଧୂପ ସରିଯିବ ସେତେବେଳେ ମହାପ୍ରଭୁଙ୍କର ପଟିଦିଅଙ୍କର ସମସ୍ତ ନୀତିକାନ୍ତି ସରିଯାଇଥାଏ। ସେପଟେ ବେହରଣ ଦ୍ୱାର ଖୋଲିଥାଏ। ବେହରଣ ଦ୍ୱାର ଖୋଲି ସାରିଲା ପରେ ପତି ମହାପାତ୍ରଙ୍କ ସହିତ ସମସ୍ତ ଦୈତାପତିମାନେ ସେବକମାନେ ପ୍ରବେଶ କରନ୍ତି। ସେଠାରେ ଚକଟାରେ ଚିନ୍ମୟୀ ମଧ୍ୟାହ୍ନ ଧୂପ ପରେ ହିଁ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ଆରମ୍ଭ ହେବ ଏବଂ ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓଷ ଲାଗି ହେବା ପରେ ଦଶମୀ ଦିନ ରାଜବୈଦ୍ୟଙ୍କ ଘରୁ ଦଶମୂଳ ମଦକ ଆସିବ ଏବଂ ଦଶମୂଳ ମଦକ ସେବନ କରି ସାରିବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ମହାପ୍ରଭୁଙ୍କ ସୁସ୍ଥତାର ଖବର ଦୈତାପତି ସେବାୟତମାନେ ଗଜପତି ମହାରାଜଙ୍କୁ ଜଣାଇବେ। ତ ମୋଟାମୋଟି ଭାବରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ଆଜିଠାରୁ ତିନି ଦିନ ବ୍ୟାପି ମହାପ୍ରଭୁ ଯେତେବେଳେ ଓଷ ଲାଗି କରାଯିବ ମହାପ୍ରଭୁ ଜ୍ୱରରୁ ଟିକେ ଉପଶମ ପାଇବେ।